ପ୍ରିୟ ବନ୍ଧୁ ନମସ୍କାର। ମୁଁ ଉମେଦ, ପିଏସ୍ ମିଡ଼ିଆ ପ୍ରଶିକ୍ଷଣ ସାଥୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଚିନ୍ତା, ଯୀଶୁଙ୍କ ଉପଦେଶ ଅନୁଯାୟୀ କାର୍ଯ୍ୟ କରୁଛୁ କି? ମାଥିଉ 5 ଅଧ୍ୟାୟ 1 ପଦଠାରୁ 12 ପଦ ପର୍ଯ୍ୟନ୍ତ। ଯୀଶୁ ଜଣେ ଅସାଧାରଣ ଶିକ୍ଷକ ଥିଲେ। ତାଙ୍କର ଶିକ୍ଷା ତାଙ୍କର ଜୀବନାଦର୍ଶ ଥିଲା। ତେଣୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ତାଙ୍କ ଆଦର୍ଶକୁ ଅନୁସରଣ କରିବା ଆବଶ୍ୟକ। ଯୀଶୁଙ୍କର ଏହି ପାର୍ବତ୍ୟ ଉପଦେଶ ଅତି ଗୁରୁତ୍ୱପୂର୍ଣ୍ଣ, ଯାହାକି ଆମକୁ ସ୍ୱର୍ଗୀୟ ପଥରେ କଢ଼ାଇ ନିଏ। ପ୍ରଭୁ ଯୀଶୁ ପାର୍ବତ୍ୟ ଉପଦେଶରେ ସମସ୍ତଙ୍କୁ ନୁହେଁ, ମାତ୍ର ଶିଷ୍ୟମାନଙ୍କୁ ଏହି ଶିକ୍ଷା ଦେଇଛନ୍ତି। ସମସ୍ତେ ଧନ୍ୟ ପଦ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ପ୍ରଭୁ ଯୀଶୁ ଆମକୁ ତାଙ୍କର ପବିତ୍ର ରକ୍ତରେ କ୍ରୟ କରିଅଛନ୍ତି। ତେଣୁ ତାଙ୍କଠାରେ ବିଶ୍ୱାସ କରି, ତାଙ୍କରି ସ୍ୱଭାବ ଧରି, ତାଙ୍କ ଇଚ୍ଛା ଅନୁଯାୟୀ ଯେବେ ଜୀବନ କାଟୁ, ତେବେ ଆମେ ଧନ୍ୟ ହୋଇପାରିବା। ସେଥି ନିମନ୍ତେ ଆମକୁ ତାଙ୍କରିଠାରେ ସଂଲଗ୍ନ ଜୀବନ କାଟିବାକୁ ହେବ। ତାଙ୍କରିଠାରେ ରହିଲେ ଆମେ ତାଙ୍କର ସ୍ୱରୂପକୁ ଧାରଣ କରିବା ଏବଂ ଏହି ଜଗତରେ ବିଜୟୀ ଜୀବନ କାଟିପାରିବା। ଯୀଶୁ ସେମାନଙ୍କୁ ଆହ୍ୱାନ ଦେଇ କୁହନ୍ତି, ଧନ ଜୀବନର ମାପକାଠି ନୁହେଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଆତ୍ମିକ ଦୀନତାକୁ ଅନୁଭବ କରିବାକୁ ହେବ। ଈଶ୍ୱରଙ୍କ ପ୍ରତି ଭୟ ନମ୍ରତାକୁ ପ୍ରଶ୍ରୟ ଦିଏ। ନମ୍ରତା ଧାର୍ମିକତା ପାଇଁ କ୍ଷୁଧା ତୃଷା ଜାଗ୍ରତ କରାଏ। ପ୍ରେମ, ଦୟା, କ୍ଷମା, ଶାନ୍ତି, ଧୈର୍ଯ୍ୟ ଓ ସହିଷ୍ଣୁତା ଆମ ଜୀବନରେ ସେତେବେଳେ ଦେଖାଯିବ, ଯେତେବେଳେ ଆମେ ଆମର ଜୀବନକୁ ତାଙ୍କଠାରେ ସମ୍ପୂର୍ଣ୍ଣ ସମର୍ପିତ କରିଦେବା। ଯୀଶୁଙ୍କର ଏହି ଉପଦେଶକୁ ଶୁଣି ତାହା କାର୍ଯ୍ୟକାରୀ କରିବା ଦ୍ୱାରା ଆମେ ଆଶୀର୍ବାଦ ପ୍ରାପ୍ତ ହୋଇଥାଉ। ତାହା ଜାଗତିକ ଆଶୀର୍ବାଦ ନ ହୋଇପାରେ, କିନ୍ତୁ ସ୍ୱର୍ଗ ରାଜ୍ୟର ଅଧିକାରୀ, ସାନ୍ତ୍ୱନା ପ୍ରାପ୍ତ, ପରିତୃପ୍ତତା, ଦୟା ପ୍ରାପ୍ତ, ଈଶ୍ୱରଙ୍କ ସନ୍ତାନ ଓ ଈଶ୍ୱରଙ୍କୁ ଦର୍ଶନ କରିବା ଇତ୍ୟାଦି ଆତ୍ମିକ ଆଶୀର୍ବାଦ ପାଇଥାଉ। କାରଣ ସେ ଅନନ୍ତ କାଳସ୍ଥାୟୀ ନିୟମ ସ୍ଥାପନ କରିଅଛନ୍ତି। ତାଙ୍କ ଆଗମନ ସମୟରେ ତାଙ୍କର ସଙ୍ଗରେ ତାଙ୍କର ପୁରସ୍କାର ଓ ପ୍ରତିଫଳ ଅଛି। ତେଣୁ ସ୍ୱର୍ଗୀୟ ଆନନ୍ଦରେ ଆନନ୍ଦିତ ଓ ଉଲ୍ଲସିତ ହେଉ। ଆମ ଜୀବନରେ ତାଡ଼ନା, ନିନ୍ଦା, ବାଧାବିଘ୍ନ ଆସିବ, କିନ୍ତୁ ଆମେମାନେ ଭୀତ ହେବା ନାହିଁ, କାରଣ ଆମମାନଙ୍କ ନିମନ୍ତେ ମହା ପୁରସ୍କାର ଅଛି। ତେବେ ଆସୁ ଆମମାନେ ଏକ ଛୋଟ ପ୍ରାର୍ଥନା କରିବା। ପ୍ରଭୁ, ତୁମର ବହୁମୂଲ୍ୟ ଉପଦେଶର ଅନୁକାରୀ ହୋଇ ତୁମର ଗୌରବର କାରଣ ହେବାକୁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍।